नमस्कार अर्गस अपडेट को स्वागत मिश्मि प्रथम देखिबा हेडलाइंस विदेश रे रही देश विभाजन रो षडयंत्र दिल्ली हिंसा पछरे खलिस्तानी मास्टरमाइंड वाशिंगटन डीसी रे ट्रैक्टर टेरर को समर्थन करी भारतीय दूतावास आगरे प्रतिवाद उड़ाइले खलिस्तानी पताका ट्रैक्टर रैली रे हिंसाकांड परे चासी संगठन रे फाटो आंदोलन दु हटिले राष्ट्रीय किसान मजदूर संगठन भारतीय किसान यूनियन हिंसा पाए 200 लोक को हिफाजत को नेला दिल्ली पुलिस आईन रक्षक हाथ में लगला हाथकड़ी दादावटी आदाय अभियोग एसआई सत्यवान गिरी गिरफ 9000 टंका लांच नौथिबा समय रे गिरफ कला विजिलेंस फांडी और बासभवन में चढ़ाऊ जारी अल्पके बर्तिले 40 यात्री बौद्ध जिला पुरुणा कटक 57 नंबर जातीय राजपथ रे हाईवा को पछपटो धक्का देला यात्रीबाही बस 4 जण यात्री आहत आहत को पुरुणा कटक गोष्ठी स्वास्थ्य केन्द्र रे भर्ती करा जाय अनुगुल नालको प्लांट संप्रसारण पाई फुटिला पुंजी निवेश द्वारा केन्द्रमंत्री धर्मेन्द्र प्रधान पत्र अनुरोध रखिले केन्द्र खनि मंत्री प्रहलाद जोशी संप्रसारण पाई सबु पदक्षेप निया जाउछि कहले केन्द्र खनि और कोयला मंत्री झड़गला झराफुल सीसीटीवी कैद झराफुल मृत्यु रहस्य भुवनेश्वर अध्यापकों झील जन्मदिन में जोगदेवा आसी निखोज हो जाते रमादेवी छात्री जाजपुर मृतदेह उधार चाप पड़ आठ दिन में मिले 894 निखोज पिला 94 बालक 800 बालिका ठाब केन्द्रापड़ा जिलूार सर्वाधिक 127 जन अपहरण पक्षर अपराध विषय कहले डीजीपी आज श्रीमंदिर श्रीजीवू मान पुष्पाभि शेक नीति नित्य पूजा पर नूतन वस्त्र भूषण गंधद्वारा जात्रा मंडप को जिबे महाप्रभु अभिषेक उत्सव दर्शन रही विश्वास एबे देखिबा संपूर्ण खबर दिल्ली लालकला हिंसा घटनारे दिल्ली पुलिस कमिश्नर बड़ बया दिल्ली कमिश्नर एसएन श्रीवास्तव कहते ट्रैक्टर राली बेले चाषी नेता माने उत्तेजनापूर्ण भाषण देते पुलिस ब्यारिकेड पशि भांगी दिन 12 5 पर्यंत राली अनुमति दि जाता हेले आंदोलनकारी माने नियम भांगी हिंसाकांड रे 394 पुलिस कर्मचारी आहत होती अनेक गुरुतर एवं भी हस्पिटाल चिकित्सित होती तेरे हिंसा पछरे अपराधी को छड़ा नहीं सेमानक विरोध में 25 रु अधिक अपराधिक मामला रुजु करा जाई हिंसा घटन संपृक्त थिबा चासी नेतांको उपरे हेबो कार्यनुष्ठान घटन एपर्यंत 19 जन को गिरफ एवं 50 जन को अटक रखी पचराउचरा करा जाउछि और ये जो वीडियो फुटेजेस हैं आप लोगों ने काफी कैप्चर किया जिसमें आपने देखा कि किस प्रकार से एक बहुत बड़ा कंटेनर को उन्होंने पलट करके और आगे का रास्ता निकाला और उसके बाद वो पीदागढ़ी पंजाबी बाग जकीरा से होते हुए उनमें से कुछ लाल किला तक पहुंचे कुल मिलाकर के 394 पुलिसकर्मी घायल हुए हैं इनमें से कुछ अभी भी हॉस्पिटल्स में एडमिट हैं और जैसा हमें जानकारी है कि इसमें कुछ आईसीयू में भी हैं इसमें प्रॉपर्टी डैमेज हुआ है पुलिस की 428 बैरिकेड 8 टायर किलर्स 2 डीएफएमडी 4 एक्सरे मशीन 4 स्टील गेट विंडो ग्लासेस ड्रिल्स वगैरह 30 पुलिस की गाड़ियां जिसमें 2 पीसीआर वैन भी हैं और एक पुलिस जिप्सी भी है 6 कंटेनर्स जिसमें जिसको इस्तेमाल किया गया था रास्ता रोकने के लिए और डंपर्स ये सब सारे डैमेज हुए हैं फेस रिकॉग्निशन सिस्टम से जो भी उसमें भाग लेने वाले उनको उनकी पहचान की जा रही है और उनकी अरेस्ट की जाएगी आगे कानूनी कार्रवाई की जाएगी सेपटे दिल्ली हिंसा घटना परे चासी आंदोलन में बड़ फाट सृष्टि होछे ट्रैक्टर राली रे हिंसा परे दुईटी कृषक संगठन आंदोलन होरछन्ते राष्ट्रीय किसान मजदूर संघ आंदोलन निजक अलग करछि संगठन नेता भीएम सिंह एही घोषणा करछन्ते हिंसात्मक भावे आंदोलन चली पारिबनि बोली भीएम सिंह कहछन्ते सेहिपरि भारतीय कृषक संगठन भानु गुट मध्य निजक आंदोलन अलग करबाकु घोषणा करछन्ते
ଗଣତନ୍ତ୍ର ଦିବସରେ ଚାଷୀଙ୍କ ହିଂସାକୁ ନେଇ ଆଜି ବନ୍ଦ ରହିବ ଦିଲ୍ଲୀର ଲାଲକିଲ୍ଲା ଓ ଜାମା ମସଜିଦ୍ ମେଟ୍ରୋ ଷ୍ଟେସନ୍। ଏହା ପୂର୍ବରୁ ବୁଧବାର ଦିନ ସୁରକ୍ଷା ଦୃଷ୍ଟିରୁ ଲାଲକିଲ୍ଲା ଏବଂ ଜାମା ମସଜିଦ୍ ମେଟ୍ରୋ ଷ୍ଟେସନ୍ ଦିନସାରା ବନ୍ଦ ରହିଥିଲା। ବୁଧବାର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ୍ର ପ୍ରବେଶ ଏବଂ ପ୍ରସ୍ଥାନ ଫାଟକ ବନ୍ଦ ରହିଥିଲା। ଏଥିସହ ଜାମା ମସଜିଦ୍ ମେଟ୍ରୋ ଷ୍ଟେସନ୍ର ପ୍ରବେଶ ଦ୍ୱାର ମଧ୍ୟ ବନ୍ଦ ରହିଥିଲା। ଆସିବା ପରବର୍ତ୍ତୀ ଖବରକୁ। ଅଳ୍ପକେ ବର୍ତ୍ତିଲେ 40 ଚାପରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବାରିଛକ ନିକଟରେ ସାଇରାମ ନାମକ ଏକ ଯାତ୍ରୀବାହୀ ବସ୍ ହାଇୱାକୁ ଧକ୍କା ଦେଇଥିଲା। ବସ୍ରେ ଥିବା 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ମୁତାବକ ଆଜି ଭୋର ସକାଳୁ ମାଲକାନଗିରି ଭୁବନେଶ୍ୱର ଯାଉଥିବା ସାଇରାମ ନାମକ ଯାତ୍ରୀବାହୀ ବସ୍ ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା। ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରୁଛି। ତେବେ ବସ୍ରେ ଥିବା 40 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ୁଛି। ଅନ୍ୟପଟେ ହାଇୱା ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ୁଛି। ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏ ସମ୍ପର୍କରେ ପୁରୁଣା କଟକ ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଚାରିଛକ ନିକଟରେ ସାଇରାମ ନାମକ ଏକ ଯାତ୍ରୀବାହୀ ବସ୍ ହାଇୱାକୁ ଧକ୍କା ଦେଇଥିଲା। ବସ୍ରେ ଥିବା 4 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ସୂଚନା ମୁତାବକ ଆଜି ଭୋର ସକାଳୁ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ସାଇରାମ ନାମକ ଯାତ୍ରୀବାହୀ ବସ୍ ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା। ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଜନା ପ୍ରତିନିଧି ବୌଦ୍ଧରୁ ସୀତାକାନ୍ତ ଅଛନ୍ତି। ସୀତାକାନ୍ତ, ଯାହା ସୂଚନା ରହିଛି ଆଜି ସକାଳୁ ଯେଉଁ ଦୁର୍ଘଟଣା ଘଟିଛି, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ, ସେଥିମଧ୍ୟରୁ 4 ଜଣ ଆହତ ହୋଇଛନ୍ତି। ପ୍ରଥମେ କୁହନ୍ତୁ କିଭଳି ଭାବରେ ଘଟଣା ଘଟିଛି ଏବଂ ଯେଉଁ 4 ଜଣ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଦେଖନ୍ତୁ, ଆଜି ସକାଳୁ 4:30 ମଧ୍ୟରେ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍ ଶ୍ରୀରାମ ସେ ପୁରୁଣା କଟକ ସ୍ଥାନରେ ଗୋଟେ ହାୱା ସହିତ ଧକ୍କା ହେଇଥିଲା ଏବଂ ସେଇ ସମୟରେ ହାୱା ଗାଡି ଚାଲିଯାଇଥିବା ବେଳେ ବସ୍ରେ ଯେଉଁ ଥିଲେ ଯାତ୍ରୀମାନେ 40 ଜଣ ଯାତ୍ରୀ ଆହତ ହୋଇଥିଲେ ଏବଂ 4 ଜଣ ଯାତ୍ରୀ ସେମାନେ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ସେ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯାହାକି ଡ୍ରାଇଭର ସମେତ ହେଲ୍ପର ମାନେ 4 ଜଣ ଥିଲେ। ତାଙ୍କର ବର୍ତ୍ତମାନ ସ୍ଥିତି ଭଲ ରହିଛି ଯାହା ଶୁଣିବାକୁ ମିଳୁଛି, ଯାହାକି ତାଙ୍କର ଆଘାତ ଲାଗିଛି ମୁହଁରେ ଏବଂ ହାତ ଗୋଡ଼ ମାନଙ୍କରେ ଆଘାତ ଲାଗିଛି। ସେମାନେ ବର୍ତ୍ତମାନ ଭଲ ଥିବା ଜଣାପଡ଼ୁଛି, ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଏବଂ ଯେଉଁ 40 ଜଣ ଯାତ୍ରୀ ଥିଲେ ସେମାନେ ସାମାନ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ, ସେମାନେ ବର୍ତ୍ତମାନ ତାଙ୍କ ଘରକୁ ଯାଇଥିବା ଜଣାପଡ଼ିଛି। ବିଷ୍ଣୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି, ପୋଲିସ ତଦନ୍ତ ଆରମ୍ଭ କଲାଣି? ହଁ, ନିଶ୍ଚିତ ଭାବରେ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ କରିଥିବା ଏବଂ ଯେଉଁମାନେ ଆହତ ହୋଇଥିଲେ 4 ଜଣଙ୍କୁ ପୁରୁଣା କଟକ ଦମକଳ ବାହିନୀ ଆସି ସେମାନଙ୍କୁ ନେଇଥିଲା, ମେଡିକାଲରେ ଭର୍ତ୍ତି କରିଥିଲା। ଆଉ ଯେଉଁମାନେ 4 ଜଣ ଥିଲେ ସେମାନଙ୍କୁ ତାଙ୍କ ଘରକୁ ଯାଇଥିବା ଜଣାପଡ଼ିଛି। ନିହାତି ଭାବରେ ବହୁତ ଧନ୍ୟବାଦ ସୀତାକାନ୍ତ ଆପଣ ସମସ୍ତ ସୂଚନା ପାଇଁ। ଆଇନ ରକ୍ଷକ ହାତରେ ଲାଗିଲା ହାତକଡ଼ି, ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗା ଥାନା ଅଧୀନ ଝରାଡିହି ଫାଣ୍ଡିରେ। ସୂଚନା ଅନୁଯାୟୀ ଫାଣ୍ଡି ଅଧିକାରୀ ଏସ୍ଆଇ ସତ୍ୟବାନ ଗିରି ଝରାଡିହିର ଜଣେ ସରକାରୀ ଦେଶୀ ମଦ ବ୍ୟବସାୟୀଙ୍କ ପାଖରୁ ବିଭିନ୍ନ ସମୟରେ ଧମକ ଦେଇ ଅର୍ଥ ଆଦାୟ କରୁଥିଲା ପରେ ବ୍ୟବସାୟୀ ଜଣକ ପୋଲିସ ବାବୁଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଭିଜିଲାନ୍ସକୁ ସୂଚନା ଦେଇଥିଲେ। ବୁଧବାର ସମ୍ପୃକ୍ତ ପୋଲିସ ବାବୁଙ୍କ ଦାବି ମୁତାବକ 9,000 ଟଙ୍କା ଦାଦାବଟି ନେଉଥିବା ଅବସ୍ଥାରେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି ଏସ୍ଆଇ ସତ୍ୟବାନ ଗିରି। ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରି ଫାଣ୍ଡି
ଏବଂ ତାଙ୍କ ବାସଭବନରେ ଚଢ଼ାଉ ଜାରି ରଖିଥିବା ସୂଚନା ହସ୍ତଗତ ହୋଇଛି। ଝରା ଡ୍ରେସ୍ ସାର୍, ମୁଁ ଗୋଟେ ଦେଶୀ ସରକାରୀ ଦେଶୀ ମଦ ଭାଟି ମୁଁ ନେଇଛି ଏବଂ ଝରାଡ଼ି ଫାଣ୍ଡି ବାବୁ ମୋତେ ମାସକୁ 3000 ଟଙ୍କା ଲେଖାଏଁ ଲାଞ୍ଚ ମାଗୁଛନ୍ତି। 3 ମାସର 3,39,000 ଟଙ୍କା ମୋତେ ଦେବାକୁ କହୁଛି। ମାନେ ଏକାଉଣ୍ଟରେ ମୁଁ 9,000 ଟଙ୍କା ଦେଲି ଏବଂ ଭିଜିଲାନ୍ସରେ ମୁଁ ଆଜି ଧରା କରେଇଲି। ପର୍ଯ୍ୟଟନସ୍ଥଳୀରେ ରକ୍ତାକ୍ତ ସଂଘର୍ଷ। ନୟାଗଡ଼ ଉଡ଼ଗାଁ ସ୍ଥିତ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍କୁ କିଛି ପର୍ଯ୍ୟଟକ ଭୋଜି କରିବାକୁ ଯାଇଥିବା ବେଳେ ସଂଘର୍ଷ ହୋଇଛି। ସେଠାରେ ଝାଲମୁଢ଼ି ବେପାରୀ ସହ ସାମାନ୍ୟ ବଚସାକୁ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳିଥିଲା। ତେବେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ଜଣେ ସ୍ଥାନୀୟ ଯୁବକ ଉଦ୍ୟମ କରୁଥିବା ବେଳେ ପର୍ଯ୍ୟଟକଙ୍କ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ଏଥିରେ ଗୁରୁତର ଭାବେ ଆହତ ହୋଇ 3 ଜଣଙ୍କୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷେ ସ୍ଥାନୀୟ ଓଡ଼ଗାଁ ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଟ୍ରେନ୍ ଧକ୍କାରେ ଆହତଙ୍କୁ ଡାକ୍ତରଖାନା ନେବାକୁ ଆସିଲାନି ଆମ୍ବୁଲାନ୍ସ, ପରେ ବାଇକ୍ରେ ଡାକ୍ତରଖାନା ପହଞ୍ଚାଇଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ରାୟଗଡ଼ା ଉପଖଣ୍ଡ ଦୁର୍ଗା ମନ୍ଦିରଠାରେ। ବୁଧବାର ଅପରାହ୍ନରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବଡ଼କୁଟିଙ୍ଗା ଗ୍ରାମର ବକଲୁ ମଣିକିଆ ରାୟଗଡ଼ା ଉପଖଣ୍ଡ ଦୁର୍ଗା ମନ୍ଦିର ନିକଟରେ ଏକ ଟ୍ରେନ୍ ଧକ୍କାରେ ଗୁରୁତର ହୋଇ ରେଳ ଲାଇନ୍ କୋଳରେ ଦୀର୍ଘ ସମୟ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଜାଣିବା ପରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ, କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ଏକ ବାଇକ୍ରେ 2 ଜଣ ବ୍ୟକ୍ତି ତାଙ୍କୁ ରାୟଗଡ଼ା ଡାକ୍ତରଖାନା ପହଞ୍ଚାଇଛନ୍ତି। ତେବେ କେଉଁ କାରଣରୁ ସେ ଦୁର୍ଘଟଣାର ଶିକାର ହେଲେ ତାହା ସ୍ପଷ୍ଟ ହୋଇପାରିନି। ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଏନ୍ଏସ୍ସି ୱାର୍ଡ ନମ୍ବର 9ରେ ଦେଖିବାକୁ ମିଳିଛି ଏଭଳି ଘଟଣା। କୁଚିଣ୍ଡା ଉପଖଣ୍ଡ ରକ୍ତ ଭଣ୍ଡାରରେ କାର୍ଯ୍ୟରତ ମହିଳା ଆଟେଣ୍ଡାଣ୍ଟ ଶୈଳପ୍ରଭା ମହାକୁଲଙ୍କ ମୃତଦେହ ତାଙ୍କ ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି କୁଚିଣ୍ଡା ପୋଲିସ। ଘରେ କେହି ନଥିବା ବେଳେ ଆତ୍ମହତ୍ୟା କରୁଥିବା ସନ୍ଦେହ କରାଯାଉଛି। ଅପରାହ୍ନରେ ତାଙ୍କ ସ୍ୱାମୀ ଘରେ ତାଲା ପଡ଼ିଥିବା ବେଳେ ଶୈଳପ୍ରଭା ଫୋନ୍ ମଧ୍ୟ ଉଠାଇ ନଥିଲେ। ପରେ ପୁଅକୁ ଫୋନ୍ କରି ଡାକିବା ପରେ ପୁଅ ଆସି ଘର ପଛପଟୁ ଯାଇ ମାଆ ଆତ୍ମହତ୍ୟା କରିଥିବା ଜାଣିବାକୁ ପାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ଏହି ପୂର୍ଣ୍ଣମୀ ଦିନ ଶ୍ରୀଜଗନ୍ନାଥଙ୍କ ନିତ୍ୟ ପୂଜା ପରେ ନୂତନ ବସ୍ତ୍ର ଭୂଷଣ ଓ ଗନ୍ଧ ପୁଷ୍ପାଦି ଦ୍ୱାରା ଠାକୁରଙ୍କୁ ବେଶ କରାଇ ଯାତ୍ରା ମଣ୍ଡପକୁ ନିଆଯାଏ। ସେଠାରେ ବରୁଣ ପୂଜା, ସ୍ୱସ୍ତି ବାଚନ, ମଙ୍ଗଳାରୋପଣ, ଯଜ୍ଞ ପବିତ ସମର୍ପଣ, ହୋମ ଆରତୀ ଇତ୍ୟାଦି ବିଧିରେ ବିଜେ ପ୍ରତିମା ଓ ଖଡ଼ଗ ପୂଜା ପରେ ଉକ୍ତ ଯଜ୍ଞପବିତ ପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ଓ ପରେ ଯାତ୍ରା ମଣ୍ଡପରେ ଯଥାବିଧି ଉପଚାର ସହିତ ରାଜାଙ୍କୁ ଅର୍ପଣ କରାଯାଏ। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଅଭିଷେକୋତ୍ସବ ରାଜାଙ୍କ ଅଭିଷେକ ରୂପେ ପାଳିତ ହୁଏ। ଏହି ଅଭିଷେକୋତ୍ସବ ଦର୍ଶନରେ ଦର୍ଶନାର୍ଥୀ ପାପମୁକ୍ତ ହୋଇ ବୈକୁଣ୍ଠପୁରୀ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଅବସରରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜ୍ଜିତ କରାଯାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାଧିବାସୀ ସ୍ୱୟଂ ଦାରୁ ବ୍ରହ୍ମ ପରପୁରୁଷୋତ୍ତମ ଶ୍ରୀଜଗନ୍ନାଥ ମହାପ୍ରଭୁ 12 ମାସରେ 13 ଯାତ୍ରା କରି ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ପବିତ୍ର ପୌଷ ପୂର୍ଣ୍ଣିମା, ପୁଷ ପୂର୍ଣ୍ଣିମା ନାମରେ ଏହା ପରିଚିତ ଅଟେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏହି ପବିତ୍ର ଉତ୍ସବ, ଏହି ପବିତ୍ର ଦିବସଟିକୁ 12 ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ପୁଷ୍ୟାଭିଷେକ ଯାତ୍ରା। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ହେବ ପୁଷ୍ୟାଭିଷେକ ନୀତି, ତେବେ କେଉଁ ସମୟରେ ଏହି ସମସ୍ତ ନୀତିକାନ୍ତିକ ଆରମ୍ଭ ହେବ? ଲୀଳା ମହାପ୍ରଭୁଙ୍କ ପାଖରେ ଆରତୀ ରହିଥାଏ।
ତେବେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ଏହି ପୂର୍ଣ୍ଣମୀ ଦିନ ଶ୍ରୀଜଗନ୍ନାଥଙ୍କ ନିତ୍ୟ ପୂଜା ପରେ ନୂତନ ବସ୍ତ୍ର ଭୂଷଣ ଓ ଗନ୍ଧ ପୁଷ୍ପାଦି ଦ୍ୱାରା ଠାକୁରଙ୍କୁ ବେଶ କରାଇ ଯାତ୍ରା ମଣ୍ଡପକୁ ନିଆଯାଏ ବୋଲି ଯାହା ସୂଚନା ରହିଛି। ସେଠାରେ ବରୁଣ ପୂଜା, ସ୍ୱସ୍ତି ବାଚନ, ମଙ୍ଗଳାରୋପଣ, ଯଜ୍ଞପବିତ ସମର୍ପଣ, ହୋମ, ଆରତୀ ଇତ୍ୟାଦି ବିଧିରେ ବିଜେ ପ୍ରତିମା ଏବଂ ଖଡ଼ଗ ପୂଜା ପରେ ଉକ୍ତ ଯଜ୍ଞପବିତ ପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ଓ ପରେ ଯାତ୍ରା ମଣ୍ଡପରେ ଯଥାବିଧି ଉପଚାର ସହିତ ରାଜାଙ୍କୁ ଅର୍ପଣ କରାଯାଏ। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଅଭିଷେକ ଉତ୍ସବ ରାଜାଙ୍କ ଅଭିଷେକ ରୂପେ ପାଳିତ ହୁଏ। ଏହି ଅଭିଷେକ ଉତ୍ସବ ଦର୍ଶନରେ ଦର୍ଶନାର୍ଥୀ ମାପ ଯାହା ରହିଛି ସୂଚନା କି ପାପମୁକ୍ତ ହୋଇ ବୈକୁଣ୍ଠପୁରୀ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଅବସରରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜ୍ଜିତ କରାଯାଏ। ଥିବା ଆମ ସହିତ ଯୋଡ଼ିଛି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯାହା ସୂଚନା ରହିଛି ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ହେବ ପୁଷ୍ପାଭିଷେକ ନୀତି, ତେବେ କେଉଁ ସମୟରେ ସେ ସମସ୍ତ ନୀତିକାନ୍ତି ଆରମ୍ଭ ହେବ? ନିଶ୍ଚିତ ବିସ୍ମି, ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନଟିଏ, କାରଣ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଜି ହେଉଛି ଗୋଟେ ଅନନ୍ୟ ଉତ୍ସବ। ଆଜି ଯେହେତୁ ପୌଷ ପୂର୍ଣ୍ଣିମା ରହିଛି, ଶ୍ରୀମନ୍ଦିରରେ ଆଜି ପୁଷ୍ୟାଭିଷେକ ନୀତି ଅର୍ଥାତ୍ ଦେବାଭିଷେକ ନୀତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ସକାଳୁ ସକାଳୁ ମଙ୍ଗଳ ଆଳତୀ ମୈଲମ ତଡ଼ପ ଲାଗି ଅବକାଶ ନୀତି ମହାପ୍ରଭୁଙ୍କର ସରିଛି। ବର୍ତ୍ତମାନ ସକାଳ ଧୂପରେ ପୂଜା ବସିଛି, ତ ନିଶ୍ଚିତ ଭାବରେ ସକାଳ ଧୂପ ପରେ ମହାପ୍ରଭୁ ଆଜି ମଧ୍ୟ ସୁନାବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ। ଆପଣ ଜାଣିଛନ୍ତି ପବିତ୍ର ରଥଯାତ୍ରାରେ ଯେଉଁ ସୁନାବେଶ ହୋଇଥିଲା, ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନରୁ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବଞ୍ଚିତ ଥିଲେ ଏବଂ 2020ରେ ଯେଉଁ ପଡ଼ିଥିଲା ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ମାସର ମଧ୍ୟ ଶେଷ 6 ଦିନ ମହାପ୍ରଭୁ ସୁନାବେଶରେ ବିଭୂଷିତ ହୋଇଥାନ୍ତି, ତାକୁ ମଧ୍ୟ ଦର୍ଶନରୁ ଭକ୍ତ ଶ୍ରଦ୍ଧାଳୁ ବଞ୍ଚିତ ଥିଲେ। ତେବେ ଆଜି ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ସେ ଦିବ୍ୟ ବେଶ, ସେ ଦିବ୍ୟ ମୁହୂର୍ତ୍ତକୁ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ଉପଭୋଗ କରିବେ। ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିକି ସାନ୍ନିଧ୍ୟ ପ୍ରାପ୍ତି ହେବେ। ଆମେ ଆଲୋଚନା କରିବା ବିଷୟ ଆମ ସହିତ ଯୁବକ ଗବେଷକ ଅଛନ୍ତି। ଆଜ୍ଞା, ଆଜି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଆଜି ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଜି ଗୋଟେ ଅନନ୍ୟ ଉତ୍ସବ, ମହାପ୍ରଭୁଙ୍କର ପୁଷ୍ୟ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଆଜି ଦେବାଭିଷେକ ନୀତି ଅନୁଷ୍ଠିତ ହେବ, ସକାଳ ଧୂପ ପୂଜା ପରେ ତ ନୀତି ଅନୁଷ୍ଠିତ ହେବ, ସକାଳ ଧୂପ ପୂଜା ଚାଲିଛି। ଆଜିର ନୀତିକାନ୍ତି ବିଶେଷ କରି କ'ଣ ରହିଛି? ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତା ମନୁଷ୍ୟ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରେ ପୁଷ୍ୟାଭିଷେକ, ଦେବାଭିଷେକ ଯେଉଁ ଅଛି, ଦେବାଭିଷେକ ଅନ୍ୟତମ। ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଦେଉଳ ପୁରୋହିତଙ୍କ ଦ୍ୱାରା ଏଠାରେ ହବନ କରାଯିବ, ହବନ କରିସାରିଲା ପରେ ସେଇ ଘୃତକୁ ନେଇକି ଘୃତ କ'ଣ କରାଯାଇଥାଏ, ଯେଉଁ ଅଭିଷେକ କାଲି ପୂର୍ବ ରାତ୍ରିରୁ କ'ଣ ହେଇଛି, 87 ଗରା ଜଳ ଆଉ 21 ଗରା ଘୃତ ଯିଏକି ଅଧିବାସ ହୋଇକି ରହିଛି, ସେ ଅଧିବାସ ଗୃହରୁ ଯାଇକି ଦଣ୍ଡ ଛତା କାହାଳୀ ସହିତ ମହାପ୍ରଭୁଙ୍କ ଛାମୁରେ ବିଜେ କରାଯିବ। ବିଜେ କରିଲା ପରେ ସେଠାରେ ଦର୍ପଣୀ ଦ୍ୱାରା ମହାପ୍ରଭୁଙ୍କର ସ୍ନାନ କରାଯିବ। ସ୍ନାନ ସରିଲା ପରେ ମହାପ୍ରଭୁଙ୍କର ନୂଆ ଲୁଗା ଆଉ ଦଣ୍ଡ ଛତା ଲାଗି କରାଯିବ। ଗଣ୍ଡୁଷି ଭୋଗ ନୈବେଦ୍ୟ ମଧ୍ୟ କରାଯିବ ଆଉ ନକ୍ଷତ୍ର ବନ୍ଦାପନା ମଧ୍ୟ କରାଯିବ। ସରିଲା ପରେ ମହାପ୍ରଭୁଙ୍କର ରାଜାଧିରାଜ ମହଣ ମହଣ ସୁନା ଯେଉଁ ବେଶରେ ଭୂଷିତ ହୁଅନ୍ତି, ମହାପ୍ରଭୁ ଶ୍ରୀଭୁଜ କିରୀଟି କୁଣ୍ଡଳ ଶ୍ରୀପୟର ଧାରଣ କରିକି ସେତେବେଳେ ଭିତର୍ଛ ମହାପାତ୍ର ଲକ୍ଷ୍ମଣ ସାଧି ଏକ ଛତିଟେ ଧରିବେ, ତାଙ୍କୁ ଆମର ହନୁମାନ ସାଧି ଏକ ସେବକ ମଧ୍ୟ ତାଙ୍କର ତଳେ ବସିଥିବେ। ନିଶ୍ଚିତ ବିଷୟ ଆମେ ଆଲୋଚନା କରିବା ଆମ ସହିତ ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି ଯୋଡ଼ିଛନ୍ତି। ଆଜ୍ଞା, ଆଜି ସେ ପବିତ୍ର ଦିନ, କାରଣ ଆଜି ପବିତ୍ର ରାଜରାଜେଶ୍ୱର ବେଶ ବା ସୁନାବେଶ, ରଥଯାତ୍ରାରେ ଅନୁଷ୍ଠିତ ସୁନାବେଶକୁ ଭକ୍ତମାନେ ଦେଖିପାରିଲେ ନାହିଁ, ମହାକାର୍ତ୍ତିକ ମାସରେ ଶେଷ 6 ଦିନ ଅନୁଷ୍ଠିତ ସୁନାବେଶକୁ ମଧ୍ୟ ଭକ୍ତ ଦେଖିପାରିଲେ ନାହିଁ। ଆଜି ସେ ଅନନ୍ୟ ବେଶ ଦେଖିବେ, ଦିବ୍ୟ ଦର୍ଶନ କରି ଦିବ୍ୟ ଅନୁଭୂତି ସାଉଟିବେ। କ'ଣ ରହିଛି ନୀତିକାନ୍ତି? ବରୁଣ ଯାହାର ଶ୍ୱଶୁର ଛତ୍ରୀ କେତେ ମାତର, କନକ ଦଣ୍ଡ ଧରିଛନ୍ତି ପ୍ରଭୁ ତୁମ୍ଭ ଛାମୁର। ଆଜି ମହାପ୍ରଭୁଙ୍କ ଛାମୁରେ କନକ ଦଣ୍ଡ ଅର୍ଥାତ୍ ଦଣ୍ଡ ଛତ୍ର ଧାରଣ କରିକିରି ରହିବେ ଭିତର୍ଛ ମହାପାତ୍ର ଏବଂ ହନୁମାନ ସାଜିକିରି ଭଣ୍ଡାର ମେକଅପ୍ ତଳେ ଆଣ୍ଠେଇକିରି ବସିବେ। ଅପୂର୍ବ ବେଶ, ଫୁଲର ଧନୁସରଟିଏ ମଧ୍ୟ ମହାପ୍ରଭୁ ଧାରଣ କରିବେ। ଏଇ ଯେଉଁ ପୌଷ ପୂର୍ଣ୍ଣିମା, ଏଇ ପୁଷ ମାସର ପୂର୍ଣ୍ଣିମା ଅଭିଷେକ, ଏଇ ଅଭିଷେକ କାହିଁକିନା ରାଜାମାନଙ୍କର ପ୍ରାଚୀନ କାଳରେ ଅଭିଷେକ ହେଇଥାଏ ବିଭିନ୍ନ ପ୍ରକାର ତୀର୍ଥଜଳ ଆଣିକିରି, ଆଉ ଇଏ ହେଉଛନ୍ତି ରାଜାଧି ରାଜରାଜେଶ୍ୱର ସାରା ବ୍ରହ୍ମାଣ୍ଡର ରାଜା, ତେଣୁ ତାଙ୍କର ଆଜି ଅଭିଷେକ ହେବ। ସେ ଅଭିଷେକ ବେଶକୁ ଦର୍ଶନ କରିବା ପାଇଁ ଓଡ଼ିଶାର ପୁରପଲ୍ଲୀର ସମସ୍ତ ଦେବାଦେବୀମାନେ ଆସିକରି ରୁଣ୍ଡ ହେବେ ଏବଂ ସେହି ଅପୂର୍ବ ବେଶ, ଯେହେତୁ ଭକ୍ତମାନେ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର ଅପୂର୍ବ ସୁନା ବେଶ ଦର୍ଶନ କରିପାରି ନାହାନ୍ତି, ଆଜି ହେଉଛି ଯେଉଁ
ଯେଉଁ ସୁନା ବେଶ ଏକୁ ରାଜା ବେଶ ବୋଲି ମଧ୍ୟ କୁହାଯାଏ। ଏ ବେଶ ଭକ୍ତମାନେ ଯାଇକରି ଦର୍ଶନ କରିବେ, ସେଥିପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀମନ୍ଦିର। ଗଜପତି ମହାରାଜ ମଧ୍ୟ ଦେବାଭିଷେକ ପୁଷ୍ପାଭିଷେକ ନୀତି ଗଜପତି ମହାରାଜଙ୍କ ଶ୍ରୀନଗର ଆଜି ମଧ୍ୟ ଅନୁଷ୍ଠିତ ହେବ। ଷୋଳ ସତ୍ରୀୟ ବ୍ରାହ୍ମଣମାନେ ଆଜି ଆଶୀର୍ବାଦ ପ୍ରଦାନ କରିବେ। ଦେଖନ୍ତୁ, ଲକ୍ଷେ ରାଜାର ମୌଡ଼ମଣି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ତେଣୁ ସେହି ଗଜପତି ମହାରାଜାଙ୍କର ମଧ୍ୟ ଆଜି ଅଭିଷେକ ହେବ। କାହିଁକିନା ସିଏ ହେଉଛନ୍ତି ରାଜା, ପ୍ରାଚୀନ ସମୟରୁ ଏଇ ରହିଛି ପରମ୍ପରା ରହିଛି। ଆଜିର ଦିନରେ ରାଜାମାନଙ୍କୁ ଅଭିଷିକ୍ତ କରାଯାଏ ଏବଂ ପ୍ରଜାମାନେ ନିଜର ଯତ୍କିଞ୍ଚିତ ଭେଟି ନେଇକରି ରାଜାମାନଙ୍କୁ ଦେଇଥାନ୍ତି, ଭେଟି ଦେଇଥାନ୍ତି। ତା ପ୍ରତିବଦଳରେ ରାଜା ମଧ୍ୟ ପ୍ରଜାମାନଙ୍କୁ ଖୁସି କରିବା ପାଇଁକା ମଧ୍ୟ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥାନ୍ତି। ତେଣୁ ସେହି ଦିନ ଆଜି ଆସିଛି ଶ୍ରୀକ୍ଷେତ୍ରରେ। ଆଉ ସବୁଠାରୁ ବଡ଼ କଥା ହେଲା, ଏଠି ରାଜାଧି ରାଜରାଜେଶ୍ୱର ମହାପ୍ରଭୁ ନିଜେ ଉପବେଶନ କରିଛନ୍ତି, ପୁଷ୍ୟାଭିଷେକ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ସେ ବିସ୍ମି ଯାହା ଶୁଣୁଥିଲେ, ଆଜି ଅତି ଗୁରୁତ୍ୱ ଦିନଟିଏ ଶ୍ରୀକ୍ଷେତ୍ର ପାଇଁ। ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି, ଆପଣ ଜାଣିଛନ୍ତି। ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ବିନା କୋଭିଡ୍ ରିପୋର୍ଟରେ ଭକ୍ତମାନେ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। ଆମେ ଦର୍ଶକମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେହେତୁ ସକାଳୁ ସକାଳୁ ଆପଣ ଜାଣିଛନ୍ତି କିଭଳି ଭାବରେ ଯେଉଁ ବ୍ୟାରିକେଟିଂର ବ୍ୟବସ୍ଥା ବିସ୍ମି କରାଯାଇଥିଲା ମାର୍କେଟ ଛକଠାରୁ, ସେ ବ୍ୟାରିକେଟିଂ ସମ୍ପୂର୍ଣ୍ଣ ରୂପେ କୋହଳ ହୋଇଯାଇଛି ଏବଂ ସେ ବ୍ୟାରିକେଟିଂ ବ୍ୟବସ୍ଥା ମରଚିକଟ ଛକଠାରୁ କରାଯାଇଛି। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅତି ସୁବିଧା ହେଉଛି ପାଦଚଲା ରାସ୍ତା ପାଇଁ। ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକି ସାନ୍ନିଧ୍ୟ ନେଉଛନ୍ତି। କିନ୍ତୁ ଯଦି ଆଜି ଆମେ କହିବା ବିସ୍ମି, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯେହେତୁ ଆଜି ପୁଷ୍ୟ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ସକାଳ ଧୂପ ତ ଚାଲିଛି। ସକାଳ ଧୂପ ପରେ ଯେତେବେଳେ ମହାପ୍ରଭୁ ସୁନା ବେଶରେ ବିଭୂଷିତ ହେବେ, ତ ନିଶ୍ଚିତ ଭାବରେ ଭକ୍ତମାନେ ସେ ଅନନ୍ୟ ମୁହୂର୍ତ୍ତ, ସେ ଦିବ୍ୟ ମୁହୂର୍ତ୍ତକୁ ଦେଖିବେ, ଦର୍ଶନ କରିବେ, ନିଶ୍ଚିତ ଭାବରେ ଦିବ୍ୟ ଅନୁଭୂତି ଛାଉଁଟିବେ। ସେପଟେ ମଧ୍ୟ ଆଜି ଗଜପତି ମହାରାଜଙ୍କର ଆଜି ମଧ୍ୟ ଅଭିଷେକ କରାଯିବ ଏବଂ ଯେଉଁ ଷୋଳ ସ୍ରୋତୀୟ ବ୍ରାହ୍ମଣମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଗଜପତି ମହାରାଜଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତ ବିସ୍ମି, ନିଶ୍ଚିତ ଭାବରେ କହିବେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି। ଆମେ ଦର୍ଶକମାନଙ୍କୁ ପତିତ ପାବନଙ୍କର ଟିକେ ଦର୍ଶନ କରିବାକୁ ଚାହିଁବୁ ଅର୍ଗସ ନ୍ୟୁଜ୍ ମାଧ୍ୟମରେ, ଯେହେତୁ ସକାଳୁ ସକାଳୁ ପତିତ ପାବନଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ, ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସ ଆଧାରରେ ଆମେ ଆଜି ଦର୍ଶନ କରିବାକୁ ଚାହିଁବୁ ଆମର ଅଗଣିତ ଦର୍ଶକମାନଙ୍କୁ। ତ ନିଶ୍ଚିତ ଭାବରେ ଇଏ ହେଉଛି ସିଧାସଳଖ ସିଂହଦ୍ୱାର ପରିବେଶ। ବିସ୍ମି, ଆପଣ ଦେଖନ୍ତୁ, କେତେ 10 ମାସ କାଳ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ ଶ୍ରଦ୍ଧାଳୁମାନେ। ଯେତେବେଳେ ଶ୍ରୀମନ୍ଦିର ଖୋଲିଛି ସର୍ବସାଧାରଣ ପାଇଁ ଏବଂ ବିନା କୋଭିଡ୍ ନେଗେଟିଭ୍ ରିପୋର୍ଟରେ ଯେତେବେଳେ ଶ୍ରୀମନ୍ଦିର ଖୋଲିଛି, ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ସେତିକି ଉତ୍ସାହ ଅଛି, ଭକ୍ତଙ୍କ ମନରେ ସେତିକି ଉଦ୍ଦୀପନା ଅଛି ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ଦର୍ଶନ କରିବେ। ତ ନିହାତି ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଶ୍ରୀକ୍ଷେତ୍ର ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଦୁଇ ଦୁଇଟି ପବିତ୍ର ଦିନ ଆଜି। ଆଉ ଗୋଟେ କହିବା ପୁଷ୍ୟାଭିଷେକ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସକାଳ ଧୂପ ପରେ, ଏବଂ ଆମେ କହିବା ଗଜପତି ମହାରାଜଙ୍କ ଶ୍ରୀନଗରରେ ମଧ୍ୟ ଗଜପତି ମହାରାଜଙ୍କର ଆଜି ଦିବ୍ୟ ଅଭିଷେକ କରାଯିବ। ଷୋଳଶତୀରେ ବ୍ରାହ୍ମଣମାନେ ଆସିକି ଗଜପତି ମହାରାଜଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ରହିଛି। ବିସ୍ମି, ନିହାତିରେ ଆଲୋକ ତାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣ ସମସ୍ତ ସୂଚନା ପାଇଁ। ନେତାଜୀ ବସ୍ ଟର୍ମିନାଲରେ ବିଜେଡି କେଁରେ କଟକ ଜିଲ୍ଲାପାଳଙ୍କ ଏଣ୍ଟ୍ରି। କଟକ ଜିଲ୍ଲାପାଳ ଭବାନୀ ଚୟନୀ କହିଛନ୍ତି, ବସ୍ ଟର୍ମିନାଲ ବୈଠକକୁ ସାଂସଦ ବିଧାୟକ ସମସ୍ତଙ୍କ ଡକା ଯାଇଥିଲା। ଆଜି ପୂର୍ବାହ୍ନରେ କଟକ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ କହିଥିଲେ, କଟକ ଜିଲ୍ଲାପାଳ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଏ କଥା ଜଣାଇଥିଲେ। ମଧ୍ୟାହ୍ନରେ ସାଂସଦ ଭର୍ତ୍ତୃହରି ମହତାବ କହିଲେ, ତାଙ୍କୁ କେହି ଅବଗତ କରାଇ ନାହାନ୍ତି ଏବଂ ଦେବାଶିଷ ବାବୁ ଯଦି ଜାଣିଥିଲେ କାହିଁକି ତାଙ୍କୁ ଜଣାଇଲେନି ବୋଲି ମଧ୍ୟ କହିଥିଲେ। ରାତ୍ରିରେ କଟକ ଜିଲ୍ଲାପାଳ କହିଲେ, ସାଂସଦ ବିଧାୟକ ସମସ୍ତଙ୍କୁ ଡକାଯାଇଥିଲା, ଏଠି ବଡ଼ ପ୍ରଶ୍ନ, 23 ତାରିଖ କାର୍ଯ୍ୟକ୍ରମକୁ ଡକାଯାଇଥିଲା ନା ବୈଠକକୁ ଡକାଯାଇଥିଲା? ଯଦି ବୈଠକକୁ ଡକାଯାଇଥିଲା ତେବେ କିଏ ସତ କିଏ ମିଛ? ବସ୍ ଟର୍ମିନାଲ ଯୋଜନା ସମ୍ପର୍କରେ ସେ ଅବଗତ ନଥିବା କହି ପ୍ରଶ୍ନ ଉଠାଇଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଏକଥା ବି କହିଥିଲେ, ଗୁଗୁଲ୍ ମ୍ୟାପ୍ ଏବଂ ବାସ୍ତବତା ଭିତରେ ଫରକ ରହିଛି। ସେ ସ୍ଥାନରେ ସ୍କୁଲ, ଶ୍ମଶାନ, ମନ୍ଦିର, ଲାଇବ୍ରେରୀ ଥିବା କହିଥିଲେ। ତା ସହିତ ବସ୍ କେମିତି ଯିବା ଆସିବା କରିବ ସେ ନେଇ ବି ପ୍ରଶ୍ନ ଉଠାଇଥିଲେ। ଗୋଟେ ପୂର୍ବତନ ବିଧାୟକ ହିସାବରେ ମୁଁ ଜାଣିପାରିଲି, ସେ ସାଂସଦ ଥାଇକି ଯଦି କହୁଛନ୍ତି ମୁଁ ଜାଣିପାରିନି, ତେଣୁ ମୁଁ ସେ କଥାରେ କୌଣସି ଟିପ୍ପଣୀ ଦେଇପାରିବିନି କି ଉତ୍ତର ରଖିପାରିବିନି। ମୁଁ କେବଳ ଏତିକି ଜାଣିବା ପାଇଁ ଚାହୁଁଥିଲି ଯେ କାହା ସହିତ ଆଲୋଚନା କରାଯାଇଛି। ଯଦି ଦେବାଶିଷ ବାବୁଙ୍କ ସହିତ ଆଲୋଚନା ହେଇଛି ତାହେଲେ ଭଲ, ଦେବାଶିଷ ବାବୁ ମୋତେ କହିବା ଦରକାର ଥିଲା। ନାଇଁ ନାଇଁ, ସେ ବିଷୟରେ ଆମେ ତାଙ୍କୁ ସୂଚନା ଦିଆହେଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଭୋର ସକାଳୁ ଭଇଁସା ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। 4 ଜଣ ବ୍ୟକ୍ତି ନିକଟ ଗାଁ ଧୋବଲପଡ଼ାରୁ ଛଣା ଆଣିବାକୁ ଯାଉଥିବା ସମୟରେ କଲେଜ ଛକଠାରେ ବିପରୀତ ଦିଗରୁ ଏକ ଡମ୍ଫର ଗାଡ଼ି ଧକ୍କା ଦେଇଛି। ଦୁର୍ଘଟଣାରେ 4 ଗୋରୁ ମୃତ ହୋଇଥିବା ବେଳେ ଅନ୍ୟ 2 ଗୋରୁ ଗୁରୁତର ହୋଇଛନ୍ତି। ତେବେ 3 ଜଣ ବ୍ୟକ୍ତି ଗୁରୁତର ଅବସ୍ଥାରେ
ସେମାନଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କ୍ଷତିପୂରଣ ଦାବି ନେଇ ସ୍ଥାନୀୟ ଲୋକେ ବଲାଙ୍ଗୀର ପାଟଣାଗଡ଼ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପାଟଣାଗଡ଼ରୁ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ସଦାଶିବ ସରାଫ ଅଛନ୍ତି। ସଦାଶିବ, ପୁରା ଘଟଣା କ'ଣ ରହିଛି? ହଁ ବିସ୍ମି, ଆଜି ସକାଳୁ ଭଇଁସା ଗ୍ରାମର ଚାରିଜଣ ବ୍ୟକ୍ତି ଗୋରୁ ନେଇକିରି ଭଇଁସାରୁ ଧବଲପଡ଼ାକୁ ପାଲ ନେଇ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ଡମ୍ଫର ଆସି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଚାରି ଗୋରୁ ମୃତ ଆଉ ଦୁଇ ଗୋରୁ ଗୁରୁତର ହୋଇଛନ୍ତି ଆଉ ତିନି ଜଣ ବ୍ୟକ୍ତି ଗୁରୁତର ହୋଇ ବଲାଙ୍ଗୀର ଭୀମ ଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିସ୍ମି, ଯେଉଁ ବ୍ୟକ୍ତିମାନେ ଗୁରୁତର ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି, କି ସୂଚନା ରହିଛି କି? ହଁ, ବର୍ତ୍ତମାନ ଆମେ ଯାହା ଶୁଣିଛୁ, ଦୁଇ ଜଣ ବ୍ୟକ୍ତି ଯୋଉ ତିନି ଜଣଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ପଠାଇଛନ୍ତି, ଦୁଇ ଜଣ ସୁସ୍ଥ ଥିବାବେଳେ ଜଣେ ଗୁରୁତର ଅତି ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ବିସ୍ମି, ସଦସ୍ୟ, ସବୁଠାରୁ ବଡ କଥା ହଉଛି ଘଟଣାସ୍ଥଳରେ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଲାଣି? ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ନଥିଲେ ବୋଲି ପ୍ରଶାସନ ପହଞ୍ଚି ନଥିବା ବେଳେ ପୋଲିସ କେବଳ ପହଞ୍ଚିଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି? ବର୍ତ୍ତମାନ ପୋଲିସ ମାନେ ପ୍ରଶାସନ ଆସିଲେ ଜଣାପଡ଼ିବ। ଏବେ ଡମ୍ଫରର ମାଲିକଙ୍କୁ ଡକାଯାଇଛି ଏବଂ ଘଟଣାସ୍ଥଳରେ ରାସ୍ତାରୋକ ହେଇଛି। ରାସ୍ତାରୋକ ହେବା ଫଳରେ ଉଭୟ ପଟରୁ ଶହ ଶହ ଗାଡ଼ି ମଟର ଯାନବାହନ ଅଟକ ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଦେଖାଯାଇଛି। ବିସ୍ମି, ତେବେ ଦୁର୍ଘଟଣାର କିଛି ସ୍ପଷ୍ଟ କାରଣ ଜଣାପଡ଼ିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯାହା ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ପୋଲିସ ଅଛନ୍ତି ସେମାନେ କିଛି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ବିସ୍ମି, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଦାଶିବ ଏବଂ ସମସ୍ତ ସୂଚନା ପାଇଁ। ସମସ୍ତରେ ଛି ବୁଲେଟିନ୍ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।